ଗାଁର ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ମହିଳା ଏବଂ ବୟୋଜ୍ୟେଷ୍ଠ ବନ୍ଧୁମାନଙ୍କ ଆନୁକୂଲ୍ୟରେ ଏକତା ସଂଘ ଗୋଟେ ପ୍ରୟାସ କରିଛି। ସେ ପ୍ରୟାସର ମୁଖ୍ୟ ପୁରୋଧା ମୋର ସାଥୀ, ମୋର ସାନ ଭାଇ କ୍ଷେତ୍ରବାସୀ ବରାଳଙ୍କୁ ଏକତା ତରଫରୁ ଏବଂ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଭିନ୍ନ ଗ୍ରାମରେ ସେବାମୂଳକ କାର୍ଯ୍ୟକ୍ରମ କରି ପ୍ରଶଂସା ସାଉଁଟିଥିବା ଏକତା ସଂଘ ଫର୍ଦ୍ଦରେ ଏବେ ଯୋଡ଼ି ହେଲା ଆଉ ଏକ ନୂଆ ଅଧ୍ୟାୟ। ଉଚ୍ଚପଦା ଗ୍ରାମ ପଞ୍ଚାୟତ କଡ଼େଇ ଗ୍ରାମର ଅସହାୟ ବୃଦ୍ଧ ଗଣେଶ୍ୱର ମଲ୍ଲିକଙ୍କୁ ଆଜୀବନ ମାସିକ 300 ଲେଖାଏଁ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛି ଏକତା ସଂଘ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ। ଗଣେଶଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ବାଡ଼ି ଧରି ଧୀରେ ଧୀରେ ଚଳପ୍ରଚଳ କରୁଥିବା ବେଳେ ସ୍ତ୍ରୀ ମଧ୍ୟ ଦୁର୍ବଳ। ଗଣେଶକୁ ମିଳୁଛି ମାସିକ 500 ଟଙ୍କା, ତା ସମୁଦ୍ରକୁ ଶଙ୍ଖେ ସଦୃଶ। ଦୁଃଖରୁ ମୁକୁଳିବା ପାଇଁ ପ୍ରତ୍ୟହ ଗ୍ରାମରେ ଥିବା ଛାଡେଶ୍ୱର ମନ୍ଦିର ବେଢ଼ାରେ ଚୁପଚାପ ବସେ। ଏଭଳି ଏକ ଦୁଃଖଦ ଅବସ୍ଥା ଦେଖି ଦରଦୀ ବନ୍ଧୁ ଭାବେ ପରିଚିତ ଏକତା ସଂଘର ସଭାପତି କ୍ଷେତ୍ରବାସୀ ବରାଳ ଆଗେଇ ଆସିଥିଲେ ସାହାଯ୍ୟ ପାଇଁ। ଗ୍ରାମର ମୁରତୀ ଓ ବୟସ୍କ ଲୋକଙ୍କ ଉପସ୍ଥିତିରେ ଏକ ସଭାରେ ମଥାନତ ମୁଣ୍ଡିଆ ମାରି ପ୍ରଥମ କିସ୍ତି ଭାବେ 300 ଟଙ୍କା ଦେବା ସହ ଏଭଳି ପ୍ରତି ମାସରେ ଆଜୀବନ ଯୋଗାଇ ଦେବା ପାଇଁ ଘୋଷଣା କରିଥିଲେ। ଏହି ସଭାରେ ତ୍ରିନାଥ ମଲ୍ଲିକ, ବିଜୟ ବରାଳ, ବଂଶୀଧର ବରାଳ, ବ୍ରହ୍ମାନନ୍ଦ ସାହୁ, ଅଜୟ ବେହେରା, ଶ୍ୟାମସୁନ୍ଦର ସ୍ୱାଇଁ, ପୁଷ୍ପଲତା ସ୍ୱାଇଁ, ମିର୍ଜା ନସିନ ବେଗ, ହେମନ୍ତ କୁମାର ରାଉତ, ପ୍ରେମାନନ୍ଦ ମଲ୍ଲିକ, ପ୍ରଦୀପ୍ତ ଦାସ, ସଞ୍ଜୀବ ପଣ୍ଡା, ନବକିଶୋର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।